ନମସ୍କାର, ଜୟ ଜଗନ୍ନାଥ। ଆଜିର ସକାଳଟି ମୋର ଆରମ୍ଭ ହେଉଛି ପୁଷି ମାଉସୀ ପାଖରୁ। ତ ଦିନଟି କେମିତି କ'ଣ ଯାଉଛି ମୋର, ଆସନ୍ତୁ ଦେଖିବା। ତ ଆଜି ଥିଲା ରବିବାର। ଆଉ ରବିବାର ମାନେ ଏତେ ସକାଳୁ ମୁଁ ଉଠିବା କଥା ନୁହଁ, କିନ୍ତୁ ବର୍ଷା ମୋତେ ଉଠେଇ ଦେଇଛି ଆଜି। ଆଉ ବ୍ରସ୍ କରି ଆସିସାରିଲା ପରେ ଜାଣିଥିବେ ତ, ଆଉ ରାତିରେ ପିଠା ହେଇଥିଲା, ମାନେ ସକାଳୁ ତ ଥିବ। ଆଉ ପିଠା ନା ରାତି ଅପେକ୍ଷା ସକାଳେ ଟିକେ ଅଧିକ ଭଲ ଲାଗୁଥିଲା। ତାପରେ ପିଠା ଖାଇସାରିଲା ପରେ ମୁଁ ଏଠି 10ଟା 11ଟା ବେଳକୁ ଟିକେ ଖାଇନେଲି ପଖାଳ। ଆଜି ରବିବାର ହେଲେ ବି ଯେହେତୁ ଏକାଦଶୀ ପଡ଼ିଯାଉଛି, ତ ଆଇଁଷ କିଛି ମୁଁ ଖାଇବିନି। ଖାଇବା ପିଇବା ସବୁ ସରିଲା ପରେ ମୁଁ ପଳେଇଲି ଗାଧୋଇବା ପାଇଁ। ଗାଧୋଇବା ସହ ଆଜି ମେଞ୍ଚେ ଡ୍ରେସ୍ ପଡ଼ିଥିଲା ବାଥରୁମରେ ସଫା କରିବା ପାଇଁ। ସେ ସବୁ ସଫା କରି ଟିକେ ଛାତ ଉପରୁ ଶୁଖିବାକୁ ଗଲା ବେଳକୁ ଛାତ ଉପରେ ଆଉ କ'ଣ ଜାଗା ଅଛି? ମାନେ ରବିବାର ଛାତ ଉପରେ ଟିକେ ନିଶ୍ୱାସ ନେବାକୁ ବି ଜାଗା ରଖିନଥିବେ, ଦେଖୁନାହାନ୍ତି। ଆଉ ଆଜି ଯାହା ହଉ ଟିକେ ଖରା ହଉଥିଲା ବୋଲି ନେଇ ଛାତ ଉପରେ ଶୁଖେଇଛନ୍ତି। ନହେଲେ ଯଦି ବର୍ଷା ହେଇଥାନ୍ତା, ସବୁ ସେଇ ସିଢ଼ି ଘରେ ଜକା ହେଇଥାନ୍ତା। ମାନେ ଆପଣ ଗୋଟେ ଡ୍ରେସ୍ ଶୁଖେଇ ଯାଇଥିବେ, ସେ ଆସିଲା ବେଳକୁ ଶୁଖି ହେଇକି ଆଉ ନଥିବ, ସେ ପୁରା ଜକା ହେଇଥିବ ସବୁ। ମୁଁ ଗୋଟେ ଏମିତି ପାଗଳ, ମାନେ ଡ୍ରେସ୍ ଶୁଖେଇଛି ବୋଲି ମୋର ମନେ ନାହିଁ। ଯେତେବେଳେ ପୁଣି ସନ୍ଧ୍ୟାବେଳେ ବର୍ଷା ହେଲା, ମୁଁ ଯାଇ ତୋଳିକି ଆଣିଲି। ତାପରେ ଖାଇବା ପିଇବା ସବୁ ସରିଲା ପରେ ଆମେ ଚାଲିଲୁ ଶୋଇବା ପାଇଁ। ଦୁଃଖ ଲାଗୁଛି, ସଣ୍ଡେଟା କେତେ ଶୀଘ୍ର ସରିଗଲା। ମୋ ପାଇଁ ସିନା ସଣ୍ଡେ ଥିଲା, କିନ୍ତୁ ଆମ ରୁମ୍ ପିଲାଙ୍କର ଆଜି ବି ଡ୍ୟୁଟି ଥିଲା। କାହିଁକି ନା ଯେହେତୁ ତାଙ୍କୁ ଆଗକୁ ଛୁଟି ନେବାର ଅଛି, ତ ସେ ଆଜି ହିଁ ଡ୍ୟୁଟି କରିଦେଲେ। ତ ଆଜି ପାଇଁ ଏତିକି, ଦେଖାହେବା ନେକ୍ସଟ ଭିଡ଼ିଓରେ।